ବନ୍ଧୁଗଣ, ଓଡ଼ିଶା ପୋଲିସ ୱେବସାଇଟ୍ରୁ ଆପଣଙ୍କ ମାନେ ନୋଟିଫିକେସନ୍ ଆସିଯାଇଛି। ଯଦି ଆପଣମାନେ ପୋଲିସ ସେବାକୁ ଚାହୁଁଛନ୍ତି, ସେବା ସୁରକ୍ଷା ବାହିନୀ ତରଫରୁ ନିଯୁକ୍ତି କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏହି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ତାହେଲେ ଠିକ୍ ଅଛି, ଆପଣମାନେ ୱେବସାଇଟ୍କୁ ଗଲା ପରେ ଦେଖିପାରୁଥିବେ ଏଥିରେ ଗୋଟିଏ ଅପସନ୍ ଦିଆଯାଇଛି କ୍ଲିକ୍ ୟର। ଏଥିରେ ଲେଖା ହେଉଛି ଯେ ରିକ୍ରୁଟମେଣ୍ଟ ତରଫରୁ କନଷ୍ଟାବଲ ବାଟାଲିଅନ୍ ତରଫରୁ ଯେତେ ବି ପୋଷ୍ଟ ଆସୁଛି ଆପଣମାନେ ଏହି ୱେବସାଇଟ୍ରେ ଚେକ୍ କରିପାରିବେ। ତ ଏହାକୁ ଚେକ୍ କଲା ପରେ ଆପଣଙ୍କ ପାଇଁ ସମସ୍ତ ନୋଟିଫିକେସନ୍ ଆସିଯିବ। ଏହି ୱେବସାଇଟ୍ରେ ଆପଣମାନେ କେଉଁ କେଉଁ ପୋଷ୍ଟ ଆସିଛି, କେଉଁ କେଉଁ ଆସିନାହିଁ, କେବେ ଆସିବ, ଆପଣମାନେ ପୋଲିସର ସମସ୍ତ ବିବରଣୀ ପାଇପାରିବେ। ତ ଏହି ପୋଷ୍ଟରେ ଆପଣମାନଙ୍କୁ ମୁଁ ଦେଖାଇବାକୁ ଯାଉଛି, ଯେଉଁ ପୋଷ୍ଟ ବାହାରିଅଛି ଏଥିରେ ଦେଖିପାରୁଥିବେ ପୋଲିସ ତରଫରୁ ଟୋଟାଲ ଆସିଯାଇଛି ଆପଣଙ୍କ ପାଇଁ 1360ଟି ପୋଷ୍ଟ। 1360ଟି ପୋଷ୍ଟ ଆସିଛି, ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଦେଖିପାରୁଥିବେ ଓସିପି ଫାର୍ଷ୍ଟ ବାଟାଲିଅନ୍ ତରଫରୁ 8 ସ୍କୋର୍ସ ବାଟାଲିଅନ୍ର, ଆଉ ଏଥିରେ କେଉଁ କେଉଁ ମାନେ ପକେଇ ପାରିବେ ସେ ବିଷୟରେ ଆମେ ଜାଣିପାରିବା। ଯଦି ଆପଣମାନେ ଏଥିରେ କ୍ୱାଲିଫାଇ କରିବାକୁ ଚାହୁଁଛନ୍ତି, ତ ST PW ଏକ୍ସ ସାର୍ଟିଫିକେଟ୍ ସମସ୍ତ ପିଲାମାନେ ଆପ୍ଲାଏ କରିପାରିବେ। ଏଥିରେ ଇମ୍ପୋର୍ଟାଣ୍ଟ ଡେଟ୍ ମଧ୍ୟ ରଖିଛି, ଆପଣମାନେ କେମିତି ଆପ୍ଲାଏ କରିପାରିବେ। PW ହ୍ୟାଣ୍ଡିକ୍ୟାପ୍ ମାନଙ୍କ ପାଇଁ ଏଥିରେ କୌଣସି ଆପ୍ଲାଏ କରିବାର ଏଲିଜିବିଲିଟି ନାହିଁ। ଯଦି ଆପଣମାନେ ଡିସେବିଲିଟି ହୋଇଛନ୍ତି, ତାହେଲେ ଏଥିରେ ଏଲିଜିବିଲିଟି କରିପାରିବେ ନାହିଁ। ବାକି ସମସ୍ତ ପିଲାମାନେ ଆପ୍ଲାଏ କରିପାରିବେ। ଏଥିରେ ଦେଖିପାରୁଥିବେ ଆପଣଙ୍କ ପେ କରିବା ପାଇଁ ହେଲେ ଏଇଟା ରଖାଯାଇଛି ଆପଣଙ୍କୁ 21,700 ଟଙ୍କା ଦରମାରୁ 69 ଦରମା ପର୍ଯ୍ୟନ୍ତ ଆପଣଙ୍କୁ ପେ କରିପାରିବେ। ଆଉ ଏଥିରେ ଆପଣଙ୍କ 18ରୁ 23 ବର୍ଷ ଯଦି ହେଉଛି, ତାହେଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କୁ ଏଜ୍ ଲିମିଟେସନ୍ ରଖାଯାଇଛି, ଯେଉଁମାନେ କି 5 ବର୍ଷର ST/ST ମାନଙ୍କ ପାଇଁ ରଖାଯାଇଛି, ସେମାନଙ୍କୁ ଯେମିତି ହେଲେ ବି 30 ବର୍ଷ ହେଉଥିଲେ ବି ଆପଣମାନେ ଆପ୍ଲାଏ କରିପାରିବେ। ଆଉ ଏଥିରେ ନୋଟ୍ ଆସିଛି ଏଜୁକେସନ୍ ତରଫରୁ ଆପଣମାନଙ୍କୁ କେଉଁପରି କି ସେକେଣ୍ଡାରୀ କାଉନସିଲ୍ ତରଫରୁ ଯେଉଁ ଇନଭିଟେସନ୍ କରାହୋଇଯାଇଛି ସେହି ତରଫରୁ ଆପଣମାନେ ଆପ୍ଲାଏ କରିପାରିବେ। ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ମଧ୍ୟ ହୋଇପାରିବ ଏଇଟା। ତା ସହିତ ଆପଣଙ୍କ ଏଜୁକେସନ୍ କ୍ୱାଲିଫାଏ କରିବାକୁ ପଡ଼ିଥିବ, ଯେପରିକି ମେଟ୍ରିକ ପ୍ଲସ୍ ଟୁ କରିଥିବେ, ଆଉ ଆପଣଙ୍କ ପ୍ଲସ୍ ଥ୍ରୀ ବି କରିଥିବେ, ସେ ସୁଦ୍ଧା ଆପଣଙ୍କ ବୋର୍ଡ଼ ସେକେଣ୍ଡାରୀ ତରଫରୁ ଏକ୍ଜାମିନେସନ୍ କ୍ୱାଲିଫାଏ ହୋଇଥିବ, ତାହେଲେ ଆପ୍ଲାଏ କରିପାରିବେ। ଏଥିରେ ପ୍ରୁଫ୍ ଦେବାକୁ ପଡ଼ିବ ଆପଣଙ୍କୁ, ଯେପରିକି ବୋର୍ଡ଼ କାଉନସିଲ୍ ୟୁନିଭର୍ସିଟି ସମସ୍ତ ଓଡ଼ିଶାର ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। ଜେନେରାଲ ଏଲିଜିବିଲିଟି ମାନଙ୍କ ପାଇଁ ଦେଖିପାରୁଥିବେ ଏଥିରେ ସିଟିଜେନ୍ ହୋଇଥିବା ସହିତ ତାଙ୍କର ନିଜର କ୍ୱାଲିଫାଏର ସମସ୍ତ କୌଣସି ମିଷ୍ଟେକ୍ ହୋଇନଥିବ, ତାହେଲେ ଆପ୍ଲାଏ କରିପାରିବେ ଏମାନେ। ଆଉ ଏକ୍ଜାମିନେସନ୍ ଫି ସହିତ PG DGA ଏହିସବୁ ଡିପାର୍ଟମେଣ୍ଟ ତରଫରୁ ଆପଣମାନେ ଆପ୍ଲାଏ କରିବାର ଫିସ୍ ଦେଇପାରିବେ। ସାର୍ଟିଫିକେଟ୍ ଡକ୍ୟୁମେଣ୍ଟ ସମସ୍ତ ଭେରିଫାଏ ହୋଇଥିବା ଜରୁରୀ, ନହେଲେ ଆପଣଙ୍କୁ ଏଥିରେ ବାଦ ରଖାଯିବ। କେମିତି ଆପ୍ଲାଏ କରିବେ ଦେଖନ୍ତୁ, ଆପ୍ଲାଏ କରିବା ପାଇଁ ୱେବସାଇଟ୍ ଅଛି, ଆପଣମାନେ ନିଶ୍ଚିତ ଭାବରେ ୱେବସାଇଟ୍କୁ ଯିବେ। ୱେବସାଇଟ୍କୁ ଗଲା ପରେ ଏଥିରେ ରେଜିଷ୍ଟ୍ରେସନ୍ ରଖାଯାଇଛି, ଏ ରେଜିଷ୍ଟ୍ରେସନ୍କୁ କ୍ଲିକ୍ କରିବେ। ରେଜିଷ୍ଟ୍ରେସନ୍କୁ କ୍ଲିକ୍ କଲେ ପର୍ସନାଲ ଡିଟେଲ୍, କ୍ୱାଲିଫାଏଡ୍ ଡିଟେଲ୍, ଡକ୍ୟୁମେଣ୍ଟସ୍ ଅପଲୋଡ଼, ସମସ୍ତ ଜିନିଷକୁ ଆପଣମାନେ ଏଥିରେ ରେଜିଷ୍ଟ୍ରେସନ୍ କରିକି ଅପଲୋଡ଼ କରିପାରିବେ। ତ ଠିକ୍ ଅଛି, ଆମେମାନେ ଏଥିରେ ପ୍ଲାନ୍ ଏକ୍ଜାମିନେସନ୍ ସ୍କିମ୍ ବିଷୟରେ ଜାଣିବା। ଏଥିରେ କମ୍ପ୍ୟୁଟର ବେସିକ୍ ଟେଷ୍ଟ, ଏଥିରେ CBT ଏକ୍ଜାମିନେସନ୍ କରାଯିବ, ଆଉ ଏଥିରେ ଫିଜିକାଲ ଷ୍ଟାଣ୍ଡାର୍ଡ଼ କରାଯିବ। ଡ୍ରାଇଭିଂ ଯଦି କରିଛନ୍ତି ସେଇ ବିଷୟରେ ବି ପୋଷ୍ଟ ଆସିଛି, ମେଡ଼ିକାଲ ଏକ୍ଜାମିନେସନ୍ରୁ ବି ପୋଷ୍ଟ ଆସିଛି। ଏଥିରେ ପେପର୍ ରଖାଯାଇଥିବାର ସମସ୍ତ ବିବରଣୀ, 120 କୋଶ୍ଚିନ୍ ଆସିବ, 120 କୋଶ୍ଚିନ୍ରୁ ଆପଣଙ୍କୁ 100 ମାର୍କରୁ ଆସିବ, ଆଉ ଆପଣଙ୍କୁ ଏଥିରେ ଟେଷ୍ଟ ଦେବାକୁ ପଡ଼ିବ। ଯଦି ଆପଣମାନେ ଏଥିରେ ଗୋଟିଏ ବି ମାର୍କାକୁ ଭୁଲ କରୁଛନ୍ତି, ନେଗେଟିଭ ମାର୍କା ରଖାଯାଇଛି, 4ଟି କୋଶ୍ଚିନ୍ ଯଦି ଭୁଲ କଲେ ଗୋଟିଏ ମାର୍କା କଟିଯିବ ଆପଣଙ୍କ। କ୍ୱାଲିଫାଏ କରିବାକୁ ହେଲେ ଆପଣଙ୍କ ବେଷ୍ଟ ପର୍ସେଣ୍ଟେଜ୍, ଯାହା CBT ଦ୍ୱାରା ଆପଣଙ୍କୁ କରାଯିବ ଏହି ଏକ୍ଜାମିନେସନ୍। ତ ଆପଣମାନେ ବୁଝିପାରିଲେ ଏ ଏକ୍ଜାମିନେସନ୍ କେମିତି କରିବେ। ହେଲେ ଆପଣଙ୍କୁ ନୋଟ୍ କରିବାକୁ ପଡ଼ିବ କି ଏଥିରେ ରାଇଟିଂ ଏକ୍ଜାମିନେସନ୍ କରାଯିବ। ରାଇଟିଂ ଏକ୍ଜାମିନେସନ୍ ମାର୍କ 100 ଅନୁସାରେ ଆପଣଙ୍କୁ 120 ମିନିଟ୍ ଚେସ୍ କରିବାକୁ ପଡ଼ିବ। ଏଥିରେ ଆପଣଙ୍କୁ ଅନଲାଇନ୍ ଦ୍ୱାରା ଏକ୍ଜାମିନେସନ୍ ବି କରାଯାଇପାରିବ। ଆଉ ଆପଣମାନେ ଦେଖିପାରୁଥିବେ ଗୋଟିଏ ମାର୍କା ପାଇଁ ଆପଣଙ୍କ ମାଇନସ୍ ରଖାଯାଇଛି, ନେଗେଟିଭ୍ ମାର୍କ ରଖାଯାଇଛି। ଏଥିରେ ଆପଣଙ୍କୁ ଜାଣିବାକୁ ପଡ଼ିବ କି ଯେ CBR ତରଫରୁ ଯେଉଁ ଯେଉଁ ସ୍କଲାରସିପ୍ ପେ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ 250 ଟଙ୍କାର ଏମିତି ପେମେଣ୍ଟ ଫି ମାଗିଛି, ପେମେଣ୍ଟ ପେ କରିବାକୁ ପଡ଼ିବ ଆପଣଙ୍କୁ। ଏଥିରେ ଦେଖିପାରୁଥିବେ ଫିଜିକାଲ ରେଜିଷ୍ଟ୍ରେସନ୍ ରଖାଯାଇଛି। USSBC ମେନ୍ ମାନଙ୍କ ପାଇଁ 168ର ହାଇଟ୍ ଥିବ, ଆଉ 55 ୱେଜେଟ୍ କରିପାରୁଥିବେ, ସେମାନେ କି 79 ସେଣ୍ଟିମିଟର ଛାତି ରହୁଥିବ, ତାପରେ 84 ସେଣ୍ଟିମିଟର କ୍ୱାଲିଫାଇ କରୁଥିବେ। SST ମାନଙ୍କ ପାଇଁ 163 ରଖାଯାଇଛି, 50
ରଖାଯାଇଛି ୱେଜର୍ କରିବା ପାଇଁ 76 ସେଣ୍ଟିମିଟର ଅନଏକ୍ସପେକ୍ଟ କରାଯାଇଛି 81ର ଏକ୍ସପେକ୍ଟ କରୁଥିବା। ତାପରେ ଆପଣମାନେ ଫିଜିକାଲ ଫିଟନେସ୍ ଭିତରେ ଜାଣୁଥିବେ, ଆପଣଙ୍କ ରନିଂ କରୁଥିବେ, ରନିଂ 1.6 କିଲୋମିଟର କରିପାରୁଥିବେ 6 ମିନିଟ୍ରେ, ବୋର୍ଡ଼ ଜମ୍ପ କରିପାରୁଥିବେ ଆପଣ 4 ମିଟର ଯେପରିକି 3 ଆଟେମ୍ପ୍ଟ, ହାଇ ଜମ୍ପ କରିପାରୁଥିବେ 1.38 ମିଟର୍ସ ଆଉ 3 ଆଟେମ୍ପ୍ଟ, ଏହିକୁ ଆପଣମାନେ ଫିଜିକାଲ ଫିଟନେସ୍ କରିପାରିବେ ଯଦି ଆପଣମାନେ ଏଥିରେ କ୍ୱାଲିଫାଇ ହେଉଛନ୍ତି। ତାପରେ ଆପଣଙ୍କୁ ଡ୍ରାଇଭିଂ ଟେଷ୍ଟ ଆସିବ, ଯେଉଁମାନେ ଡ୍ରାଇଭିଂରେ ପକାଇଛନ୍ତି ତାଙ୍କ ପାଇଁ ଟେଷ୍ଟ କରାଯିବ, ତାଙ୍କ ଲାଇସେନ୍ସ ରଦ୍ଦ କରାଯିବ, ନହେଲେ ଯଦି ଆପଣମାନେ ଏଥିରେ ସିଲେକ୍ସନ୍ ହେଉଛନ୍ତି ତାହେଲେ ଆପଣମାନେ ଏକ୍ଜାମିନେସନ୍ କ୍ୱାଲିଫାଇ କରିପାରିବେ। ମେଡ଼ିକାଲ ଏକ୍ଜାମିନେସନ୍ରେ ଆପଣଙ୍କ ରଖାଯାଇଛି, ଏଥିରେ ବେଷ୍ଟ ବେସିକ୍ ପ୍ରୋସେସ୍, ଏଥିରେ କରିବାକୁ ପଡ଼ିବ ଆପଣଙ୍କ ସମସ୍ତ ଡିଟେଲ୍ ଡକ୍ୟୁମେଣ୍ଟ ସହିତ ଭେରିଫାଇ କରିବାକୁ ପଡ଼ିବ। ବାରମ୍ବାର ଏନ୍ସିସି ତରଫରୁ ଯେଉଁମାନେ କି ଏନ୍ସିସି କରିଛନ୍ତି ସେମାନଙ୍କ ପାଇଁ ସାର୍ଟିଫିକେଟ୍ ଯଦି ଅଛି ତାହେଲେ ଦେଇପାରିବେ, ନହେଲେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି ତାହେଲେ ଦେଇପାରିବେ। ତା ସହିତ ଆପଣମାନଙ୍କୁ ଏଥିରେ ରଖାଯାଇଛି ଯେ ଟେଷ୍ଟ କେମିତି ହେଇପାରିବ, ଦେଖନ୍ତୁ ସିଲେକ୍ସନ୍ ପ୍ରୋସେସ୍ ସମୟରେ ରାଇଟିଂ ଟେଷ୍ଟ ରଖାଯାଇଛି 100 ମାର୍କର, ତାପରେ ଏନ୍ସିସି ଯେଉଁମାନଙ୍କ ଏନ୍ସିସି ସାର୍ଟିଫିକେଟ୍ ଅଛି ସେମାନଙ୍କର ରେଷ୍ଟ କରାଯିବ 2 ମାର୍କ ସହିତ, ଆପଣଙ୍କ ଡ୍ରାଇଭିଂ ଟେଷ୍ଟ କରାଯିବ 5 ମାର୍କ ସହିତ, ମ୍ୟାକ୍ସିମମ୍ ମାର୍କ ଆପଣଙ୍କୁ ଏଥିରେ ରଖାଯାଇଛି ଆପଣଙ୍କ 107 ମାର୍କ ଅନୁସାରେ ଏକ୍ଜାମିନେସନ୍ କରିବା ପାଇଁ। ଆଉ ଫାଇନାଲ୍ ସିଲେକ୍ସନ୍ କୋଡ଼୍ ରଖାଯାଇଛି ଆପଣଙ୍କୁ, ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି ଫାଇନାଲ୍ ଆପଣଙ୍କୁ କରିବାକୁ ପଡ଼ିବ, ତାପରେ ଆପଣଙ୍କୁ ଡିସ୍କ୍ୱାଲିଫିକେସନ୍ କରିବାକୁ ପଡ଼ିବ, ତାପରେ ଆପଏଣ୍ଟମେଣ୍ଟ କରିବେ। ଆପଏଣ୍ଟମେଣ୍ଟ କରିବାକୁ ହେଲେ ଏନ୍ସିସି ତରଫରୁ ଆପଣ ଏକ୍ସ ସର୍ଭିସ୍ ସମସ୍ତ ସ୍ପୋର୍ଟ୍ସ ଆଉ କାଷ୍ଟ ସାର୍ଟିଫିକେଟ୍, ରେସିଡେଣ୍ଟାଲ ସାର୍ଟିଫିକେଟ୍, ଆପଣଙ୍କୁ କ୍ୱାଲିଫାଏ ସାର୍ଟିଫିକେଟ୍ ସମସ୍ତଙ୍କୁ ରିପ୍ରେଜେଣ୍ଟ କରିବି କରିବା ସହିତ ଆପଣଙ୍କ ବୋର୍ଡ଼ ଡିସିଜନ୍ ହେଇଯିବ। ଆଉ ଯଦି ଆପଣଙ୍କୁ କିଛି ଅସୁବିଧା ହେଉଛି, ହେଲ୍ପ ଡେସ୍କ ଦିଆହେଇଛି, ସେଥିରେ ଫୋନ୍ ନମ୍ବର ଦିଆହେଇଛି, ଫୋନ୍ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିପାରିବେ। ତାହେଲେ ଠିକ୍ ଅଛି, ଆପଣମାନେ ଏ ପୋଷ୍ଟକୁ ବୁଝିପାରିଲେ କେମିତି କରିପାରିବେ, ଆଉ ଆପଣଙ୍କ କ'ଣ କ'ଣ ଲାଗିବ ଦେଖନ୍ତୁ, ଏଥିରେ ନିଜର ଆଧାର ଲାଗିବ, ଇମେଲ୍ ଆଇଡ଼ି ଲାଗିବ, ଚେଞ୍ଜ ଏମ୍ବିଜି ନିଜର ଆଧାର ସହିତ ଯେଉଁ ଚେଞ୍ଜ କରାଯାଇଥିବ ସେ ଏମ୍ବିଜି ଲାଗିବ, ଆପଣଙ୍କ ଆପ୍ଲାଏ କରିବାରେ ଏଥିରେ କୌଣସି ପ୍ରୋବ୍ଲେମ୍ ହୋଇପାରିବ ନାହିଁ। ତା ସହିତ ଆପଣଙ୍କୁ ସ୍କାନ୍ କରିବାକୁ ପଡ଼ିବ, ସମସ୍ତ ସାର୍ଟିଫିକେଟ୍ ଅପଲୋଡ଼୍ କରିଦେବେ। ରେଜିଷ୍ଟ୍ରେସନ୍ କରିବା ପାଇଁ ପ୍ରକ୍ରିୟା ଦେଇଛି, ଏଥିରେ ରେଜିଷ୍ଟ୍ରେସନ୍ କେମିତି କରିବେ, ଆପ୍ଲାଏ କେମିତି କରିବେ, ମୁଁ ତ ଆପଣଙ୍କୁ ବତେଇ ଦେଉଛି ଏଥିରେ ଏଇ ସାର୍।